ନୂଆ ବର୍ଷ ଆରମ୍ଭରୁ ଆମ ସହିତ ଏମିତି ହବ ମୁଁ ତ କେବେ ଭାବି ହିଁ ନଥିଲି। ସାଙ୍ଗମାନେ ସକାଳୁ ସକାଳୁ ମୁଁ ରେଡି ହେଇକି ବାହାରି ପଡ଼ିଥିଲି ଗୋଟେ ଜାଗାକୁ। ଆଉ ଏଠି ଆମେ ଯାଇ ବସି ପଡ଼ିଥିଲୁ ଆମ ବିମାନରେ। ଆଉ ଆମ ବିମାନ ନେଇ ଆମକୁ ଛାଡ଼ିଥିଲା ମା ମାଟିଆ ମଙ୍ଗଳାଙ୍କ ପାଖରେ। ଆଉ ଏଇଟା ହଉଛି ମା ମାଟିଆ ମଙ୍ଗଳାଙ୍କ ମନ୍ଦିର। ଆଉ ଏଇଠି ମାଙ୍କ ଦର୍ଶନ କରିସାରିଲା ପରେ ଆମେ ଦି ଜଣ ମିଶିକି ପଳେଇ ଯାଇଥିଲୁ ନଦୀ ପଟକୁ। କାହିଁକି ନା ମା ଯୋଉଠି ଅଛନ୍ତି ତାଙ୍କର କିଛି ବାଟ ପରେ ନଦୀ ଅଛି, ଆମ ବୈତରଣୀ ନଦୀ। ଆଉ ଆମେ ଦି ଜଣ ମିଶି ପଳେଇ ଯାଇଥିଲୁ ବୈତରଣୀ ନଦୀ ପାଖକୁ। ଆଉ ସେଠି କିଛି ସମୟ ବୁଲି ସାରିଲା ପରେ ଆମେ ଫେରିଥିଲୁ ମନ୍ଦିର ପାଖକୁ। ଆଉ ଏଠି ପିଲାମାନେ ଭଲ ଡ୍ୟାନ୍ସ କରୁଥିଲେ। ଆଉ ତାପରେ ଆମେ ସମସ୍ତେ ପଳେଇ ଯାଇଥିଲୁ ଖାଇବା ପାଇଁକି। ଆଉ ଏଠି ସମସ୍ତଙ୍କ ଖାଇବା ସରିଲା ପରେ ଆମେ ସମସ୍ତେ ପଳେଇ ଯାଇଥିଲୁ ଆମ ବିମାନ ପାଖକୁ। ଆଉ ମୁଁ ଖାଇସାରିଲା ପରେ ଏମିତି ହବନି, ଏଇଟା କଣ କେବେ ସମ୍ଭବ? ଶେଷରେ ଆମର ଘରକୁ ଆସିବା ସମୟ ହେଇଯାଇଥିଲା। ଆଉ ଆମେ ସମସ୍ତେ ଯାଇ ବସି ପଡ଼ିଥିଲୁ ଆମ ବିମାନରେ। ଫେରିବା ସମୟରେ ଆମେ ଏମିତି ହଇରାଣ ହବୁ ବୋଲି ଆମେ କେବେ ତ ଭାବି ହିଁ ନଥିଲୁ। ଦେଖୁନାହାନ୍ତି ସମସ୍ତେ କେମିତି ବସିଛନ୍ତି। ସେ ଯାହା ବି ହଉ, ଦେଖାହବ ନେକ୍ସଟ ବ୍ଲଗରେ। ଟାଟା।